ନା ଧର୍ମ। ଧର୍ମ କଣ ଆଜ୍ଞା? ସମସ୍ତେ କହନ୍ତି ଧର୍ମ। ଆରେ ଭାଇ ଧର୍ମ କିଛି କର, କିଛି କିଛି ଧର୍ମ। ଆରେ ଭାଇ ଧର୍ମ କଣ? ଆମେ କାହାକୁ ଧର୍ମ କହିବା? ଦେଖନ୍ତୁ, ଧ୍ରୁ ଧାତୁରୁ ଧର୍ମ। ଆପଣମାନଙ୍କୁ ଧରିଛି ଯିଏ, ଆପଣମାନେ କଥା କହୁଛନ୍ତି ଯାହା ପାଇଁ, ଚାଲୁଛନ୍ତି ଯାହା ପାଇଁ, ବସିଛନ୍ତି ଯାହା ପାଇଁ, ହସୁଛନ୍ତି ଯାହା ପାଇଁ, ଖାଉଛନ୍ତି ଯାହା ପାଇଁ, ତାହା ହିଁ ଧର୍ମ। ଆପଣମାନଙ୍କୁ ଧରିଛି ଯିଏ। ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଚାରି ଯୁଗରେ ଧର୍ମ ପାଇଁ ଏ ସଂସାର ତିଆରି ହେଇଛି। ଆଉ ଧର୍ମ ନଥିଲେ କିଛି ନଥାନ୍ତା। ଧର୍ମ ଏକ ପୁତ ଗଢିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତେଣୁ ଯଦି ଧର୍ମ ହିଁ ଠିକ, ଧ୍ରୁ ଧାତୁରୁ ଯଦି ଧର୍ମଟା ଉତ୍ପନ୍ନ ହେଇଛି, ଭଗବାନ ବ୍ୟାସ କହିଲେ 5 ପ୍ରକାର ଧର୍ମ। ଦାନ ଧର୍ମାନ, ପ୍ରଥମ ଶବ୍ଦ ଆସିଲା ଦାନ ଧର୍ମାନ। ଆଜ୍ଞା କଳିଯୁଗରେ ଲୋକମାନେ, ମୁଁ କଳିଯୁଗ କଥା କହୁନି, ଆପଣମାନେ କହିବେ କଳିଯୁଗରେ କହୁଛି, ନାହିଁ, ସବୁ ଯୁଗରେ ବି ଏଇଆ ଥିଲା। କେହି କୌଣସି ଲୋକ କେବେ, କଥାରେ କହନ୍ତି ଦବାକୁ ମରିବାକୁ କେହି ଭଲ ପାଆନ୍ତିନି। ଭାଇ ଟଙ୍କା 100ଟା ଦବୁ? ନାଇଁ ଭାଇ ପଇସା ନାହିଁ ମୋ ପାଖରେ। ଆରେ ମରିବୁ? ନାଇଁ ଭାଇ ମରିବା କଥା କହନି, ତାକୁ ଛାଡି ଆଉ ଯାକ। ଦବା ମରିବାକୁ କେହି ଭଲ ପାଆନ୍ତିନି। ତାହେଲେ ଦାନଟା କରିବେ କେମିତି? ପ୍ରଥମେ ଲେଖିଲେ ଦାନ ଧର୍ମାନ। ବ୍ୟାସ କହିଲେ ଦାନ କର। କଣ ଆଜ୍ଞା ଦାନ କରିବେ? ସଂସାରରେ ତ କେହି ଦବାକୁ ଭଲ ପାଉନାହାନ୍ତି, ଦାନ କରିବେ କେମିତି? ହଁ, ଦାନ ସେ ଧନ ମେ କମି ନାହିଁ ଆତି। ଯେତେ ଦାନ ଦେବେ ନା ଧନ କମିବନି ଆଜ୍ଞା, ବଢିବ। ପରୀକ୍ଷା କରୁନାହାନ୍ତି ଆପଣ ମାନେ, ଯାହା ଦେବେ ତା ଦ୍ୱିଗୁଣା ହେଇକି ଆପଣଙ୍କ ପାଖକୁ ରିଟର୍ନ ଆସିବ, ଫେରିବ ଆପଣ ପାଖକୁ ଦ୍ୱିଗୁଣା ହେଇକି। ଦାନ ଦେଲେ ଧନ କମିନି। ଗୋଟେ ଛୋଟ କଥା ମନେ ପଡୁଛି ଆଜ୍ଞା, ଆପଣମାନେ ଜାଣିଥିବେ ମହାପଣ୍ଡିତ କାଳିଦାସ, ବହୁତ ବଡ ପଣ୍ଡିତ। ମା ସରସ୍ୱତୀ ଯାହାକୁ ନିଜର ପୁଅ ବୋଲି ସମ୍ବୋଧନ କରିଥିଲେ, ଏତେ ବଡ ପଣ୍ଡିତ କାଳିଦାସ। ଇଏ ବହୁତ ଦାନୀ, ସମସ୍ତଙ୍କୁ ସବୁ ଜିନିଷ ଦାନ କରିଦିଅନ୍ତି। ଯିଏ ଯାହା ମାଗିଲା ଦେଇଦେବେ, କାହାକୁ ମନା କରିବେନି। ଦିନେ ସବୁ ଦେଇ ଦେଇ ସରିବା ପରେ ଆଉ କିଛି ନାହିଁ, ଭୋଜ ରାଜାଙ୍କ ପାଖରେ ଚାକିରି କାଳିଦାସଙ୍କର, ମହାପଣ୍ଡିତ ହେଇକି ଅଛନ୍ତି ନା ତାଙ୍କ ସଭାରେ, ସବୁ ଦେଇଦେଲେ, କିଛି ନାହିଁ ଆଉ ଜିନିଷ। ସବୁ ଦେଇ ସାରିବା ପରେ ହଠାତ୍ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ। କହିଲେ ଆଜ୍ଞା ଆପଣ କାଳିଦାସଟି ନା? ହଁ। ନା ମୁଁ ମୋର ଲୁଗା ଖଣ୍ଡେ ନାହିଁ, ମୁଁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଅଛି, ମତେ ଲୁଗା ବସ୍ତ୍ର ଖଣ୍ଡିଏ ଦିଅନ୍ତେନି? କାଳିଦାସ କହୁଛନ୍ତି ମୋର ସବୁ ସରିଛି, ଖାଲି ଏଇ ଖଣ୍ଡିକ ମୁଁ ପିନ୍ଧିଛି, ଏଇ ଖଣ୍ଡିକ ତମକୁ ଦେଲେ ମୁଁ ପିନ୍ଧିବି କଣ? କହିଲା ତାହେଲେ ମୁଁ ଫେରି ଯାଉଛି। କହିଲା ନା ତମେ ଫେରିଯିବ ମୋ ଦୁଆରୁ। ଅତିଥି ଯସ୍ୟ ଭଗ୍ନାସ ଗୃହାତ୍ମତି ନିବର୍ତ୍ତତେ। ମୋ ଦୁଆରୁ ଫେରିଗଲା ମାନେ ହିଁ ମତେ ପାପ ଲାଗିବ। ତ ମୁଁ କହିଛି ନା ଯିଏ ଯାହା ମାଗିବ ମୁଁ ଦେବି। ତେଣୁକରି ସବୁ ତ ଗଲାଣି, ବସ୍ତ୍ର ଖଣ୍ଡକ ଅଛି, ଏ ଖଣ୍ଡ କାହିଁ ରହିବ? ଗୋଟେ କାମ କର, ମୁଁ ତ ତମକୁ ଦେଲେ ମୋର ଆଉ ପିନ୍ଧିବା ପାଇଁ କିଛି ନାହିଁ ନା, ଗୋଟେ କାମ କରିବା, ତମେ ମୋ ସହିତ ଟିକେ ନଦୀ କୂଳକୁ ଚାଲ। କାଳିଦାସ କହୁଛନ୍ତି, ଦେଖନ୍ତୁ ବ୍ୟାସଙ୍କର ଶ୍ଲୋକର ଦାନ ଧର୍ମାନ, ଏ ଦାନ କଥାରୁ ଏ କଥାଟି ଆସିଛି। ଦାନ ଦେଖନ୍ତୁ କେତେ ମହତ୍ଵ। ସାଙ୍ଗ ହେଇକି ଆମେ ନଦୀ କୂଳକୁ ଯିବା। ଗଲେ ସାଙ୍ଗ ହେଇକି ନଦୀ କୂଳକୁ। କାଳିଦାସ ନଦୀ ପାଣି ଭିତରେ ପଶିଲେ। ଆଚ୍ଛା, ପଶିବା ପରେ ସେ ଭିତରେ ଥାଇକି ପାଣି ଭିତରେ ଉଲଗ୍ନ ହେଲେ, ବସ୍ତ୍ରଟିକୁ ଖୋଲିଦେଲେ, ଖୋଲିକି ବାହାରକୁ ଏମିତି ଖପାଡ଼ି ଦେଲେ। କହିଲେ ଆଜ୍ଞା ନିଅନ୍ତୁ ଏଇଟା। କୃତ୍ୟ କୃତ୍ୟ ହେଇଗଲା, ନିଜେ ସେ ଲୁଗାଟି ପିନ୍ଧିଦେଲା ବ୍ରାହ୍ମଣ, ଚାଲିଗଲା। କାଳିଦାସ ଉଲଗ୍ନ ହେଇକି ପାଣି ଭିତରେ ଅଛନ୍ତି, ଶୀତ ଦିନ, ଖଣ୍ଡେ ବସ୍ତ୍ର ପାଇଲେ ତ ପୁଣି ପଦାକୁ ବାହାରିବେ ନା, ଦାନ ଦେଇଛନ୍ତି ପରା। ଏ ଖବର ଆସ୍ତେ ଆସ୍ତେ ରାଷ୍ଟ୍ର ହେଲା, ପ୍ରଘଟ ହେଲା। କାଳିଦାସ ସବୁ କିଛି ଦାନ କରିଦେଇ ଉଲଗ୍ନ ହେଇ ପାଣି ଭିତରେ ଲୁଚିକି ରହିଛନ୍ତି ବୋଲି ଏ ଖବର ରାଜ୍ୟ ସାରା ପ୍ରଘଟ ହେଇଗଲା। ଏ କଥା ରାଜାଙ୍କ କାନରେ ପଡ଼ିଲା। ତ ରାଜା ଘୋଡ଼ା ପିଠିରେ ବସି ଆସି ପହଞ୍ଚିଲେ ନଦୀ କୂଳରେ। ଅନେଇଲେ କାଳିଦାସ ମହାତ୍ମା ପାଣି ଭିତରେ ପଶିକି ଅଛନ୍ତି, ଜାଣିଛନ୍ତି ନା, ଥାଇକି ଟିକେ ବ୍ୟଙ୍ଗ ବିଦ୍ରୁପ କଲା ଭଳି ରାଜା ପଚାରୁଛନ୍ତି, ଦାସେ ତ୍ୱମ୍ କହ କସ୍ତୁ, ମାନେ ଦାସେ କେମିତି ଅଛ? କାଳିଦାସ କିଛି କହୁନାହାନ୍ତି। କହିଲା ବୋଧେ ରାଜା ଜାଣି ପକେଇଲେଣି ବୋଧେ। ରାଜା ପୁଣି ଥରେ କହିଲେ, କହିଲେ ଶୁଣ ଦାସେ, ଶ୍ଲୋକରେ କହିଲେ, ଓଡ଼ିଆ ନୁହଁ, କହିଲେ ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ। ତାର ଅର୍ଥ ଅମିତ ବ୍ୟୟୀ, ଦରକାର ନଥିଲା ବେଳେ ଯିଏ ଖର୍ଚ୍ଚ କରେ, ଆବଶ୍ୟକତା ନଥାଇକି ଯିଏ ଖର୍ଚ୍ଚ କରେ, ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ, ଯେଉଁମାନେ ଏଇଭଳି ଖର୍ଚ୍ଚ କରନ୍ତି, ଟଙ୍କାଟେ ଇନକମ୍ ଯଦି 5 ଟଙ୍କା ଖର୍ଚ୍ଚ କରନ୍ତି, ସେମାନଙ୍କର ତମରି ଭଳି ଦଶା ହୁଏ। କାଳିଦାସ ପାଣି ଭିତରେ ଥିଲେ, ତାଙ୍କର ତ ଗୋଟେ ଅଛି ନା, ଯଦି ଶ୍ଲୋକଟେ କିଏ ଗୋଟେ ଧାଡ଼ି କହିବ, ତା ଆର ଧାଡ଼ିଟା ନ କହିଲେ ତାଙ୍କ ଛାତି ଫାଟିଯିବ। ଅଭ୍ୟାସ ଅଛି ନା, ପଣ୍ଡିତ, ମହାପଣ୍ଡିତ, ଜିଭ ଅଗରେ ସରସ୍ୱତୀ ଯାହାର, ସେ କଣ ଯାଇତାଇ ପଣ୍ଡିତ ହେଇଛନ୍ତି? ପାଣି ଭିତରେ ଥାଇ କାଳିଦାସ ତା ପରପଦଟାକୁ ସାଙ୍ଗେ ସାଙ୍ଗେ କହିଲେ। କଣ କହିଲେ? କହିଲେ ତଥାପି ପ୍ରାନ୍ତରୁତ୍ଥାନ ନାମ ତସୈବ ଗୀୟତେ। ଅର୍ଥ ତଥାପି ରାତି ପାହିଲେ ଦୁଃଖୀ ଦରିଦ୍ର ଲୋକମାନେ ଆଗେ ମୋ ନାଁଟାକୁ ନେବେ, ଆପଣଙ୍କ ନାଁଟାକୁ ନେବେନି ଆଜ୍ଞା। କାହିଁକି? ଆପଣ ରାଜା, କିନ୍ତୁ ଆପଣଙ୍କ ନାଁକୁ ନେବେନି, ମୋ ନାଁକୁ ନେବେ। କାରଣ ରାତି ପାହିଲେ ଦୁଃଖୀ ଦରିଦ୍ର ମାନେ ମୋ ପାଖରେ ପହଞ୍ଚୁଛନ୍ତି, ମୋ ପାଖରୁ କିଛି କିଛି ନଉଛନ୍ତି, କିଛି କିଛି ମୁଁ ଦାନ କରୁଛି, ସେମାନେ ଗ୍ରହଣ କରୁଛନ୍ତି ଗ୍ରହୀତା ହିସାବରେ। ଆଗେ ମୋ ନାଁଟାକୁ ନେବେ। ରାତି ପାହିଲେ ସେମାନେ ଭାବିବେ ଆମେ କାଳିଦାସ ପାଖକୁ ଯିବୁ, କେବେ ଭାବିବେନି ଆମେ ରାଜାଙ୍କ ପାଖକୁ ଯିବୁ ବୋଲି। ଆପଣଙ୍କୁ ଦେଖା ପାଇବେନି ସେମାନେ। ରାଜା ଲଜ୍ଜିତ ହେଲେ, କହିଲେ ଦାସେ ଠିକ କଥା। କହିଲା ତେଣୁ ମୁଁ ଯେମିତି ଦାନ କରିଛି ଆପଣ ବି ସେମିତି ଦାନ କରନ୍ତୁ। ଆଉ ହଁ, ଯେତେ ଦାନ କରିବେ ନା ସେତେ ବଢିବ, କମିବନି କେବେ ଆଜ୍ଞା। ରାଜା ଆଣିକି ବସ୍ତ୍ର ଖଣ୍ଡିଏ କାଳିଦାସକୁ ଦେଲେ, କାଳିଦାସ ବସ୍ତ୍ର ଖଣ୍ଡିଏ ପିନ୍ଧିଲେ, ପାଣିରୁ ଉଠି ଆସିଲେ। ମୁଁ କାହିଁକି କଥା କହିଲି ନା, ଦାନ ଧର୍ମାନ ବ୍ୟାସଦେବ କହିଲେ, ଭଗବାନ ବ୍ୟାସ ସାଧୁଙ୍କର ଶ୍ରେଷ୍ଠ ସାଧୁ ଯୋଉ ବ୍ୟାସ, ତାଙ୍କର ବାଣୀଟା କେଡ଼େ ଅଦ୍ଭୁତ ବାଣୀ ଦେଖନ୍ତୁ। ଦାନ ଧର୍ମାନ, ଯଦି ଧର୍ମ କରିବାକୁ ଚାହୁଁଛନ୍ତି ଦାନ କରନ୍ତୁ, ଯେତେ ପାରିବେ ଦାନ। ଆଜ୍ଞା ଦାନ ମାନେ କଣ? ଆପଣମାନେ ଭାବୁଛନ୍ତି ଖାଲି ଟଙ୍କା ଦାନ କରିବା, ଅର୍ଥ ଦାନ କରିବା, ସୁନା ଦାନ କରିବା। ନାଇଁ, ଜଣେ ଦୁର୍ବଳ ଲୋକ ଅଛି ତାକୁ ବଳ ଦାନ କରନ୍ତୁ। ଜଣେ ବୋକା ଲୋକ ଅଛି କିଛି ଜାଣିନେଇ ସଂସାର ବାବଦରେ, ତାକୁ ସଂସାରିକ ଜ୍ଞାନ ପ୍ରଦାନ କରନ୍ତୁ। ଜଣଙ୍କର ବସ୍ତ୍ର ନାହିଁ ତାକୁ ବସ୍ତ୍ର ଦାନ କରନ୍ତୁ। ଯାହାର ଯୋଉଟା ଅଭାବ ତାକୁ ସେଇଟା ହିଁ ଦାନ କରନ୍ତୁ। ଆଉ ହଁ, ଯେ ପର୍ଯ୍ୟନ୍ତ ଦାନ କରୁଥିବେ ଆଜ୍ଞା କୌଣସି କ୍ଷତି ହବନି ଆପଣମାନଙ୍କର। ଆଉ ଗୋଟେ କଥା ଆଜ୍ଞା, ଯଦି ଧନକୁ ଖାଲି ଜମେଇ ଜମେଇକି ରଖିବେ, ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏ କଥା ନିଆରା କଥା, ଯଦି ଧନକୁ ଜମେଇ ଜମେଇକି ରଖିବେ ଅଡୁଆଟା ହବ। କୋଉଟା ଅଡୁଆ ହବ? ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦଉଛି। ପୁରୀରେ ଜଣେ ମାରୁଆଡି ପରିବାରର ଲୋକ ମତେ ଡାକିକି ନେଲେ ତାଙ୍କ ଘରକୁ, ମୁଁ ଯାଇଥିଲି। ସେଠି ଯାଇକି ଦେଖେ ଯେ ତାଙ୍କର ଗୋଟିଏ ଛୁଆ, ଏ ଛୁଆଟି ଆଜ୍ଞା ପଡ଼ିଛି ବିଛଣାରେ, 18 ବର୍ଷ ବୟସ ହେଲାଣି, ଏ ଛୁଆ ଉଠି ପାରୁନି, ମା ଲୁଗା ପିନ୍ଧେଇ ଦଉଛି, ମା ଖାଇବାକୁ ଦଉଛି, ମାନସିକ ଅନଗ୍ରସର, ମାନସିକ ବିକୃତ ପଡ଼ିଛି ଏ ଛୁଆ। କାହିଁକି ଏମିତି ହେଲା ଦେଖନ୍ତୁ। ଯଦି ଧନ ଜମେଇ ଜମେଇକି ଆପଣ ରଖିବେ, ଗୋଟେ କୂଅରୁ ଯଦି ପାଣି କଢା ନଯାଏ, ଏ କୂଅ ପାଣିଟା କଣ ହୁଏ? ଦୂଷିତ ହେଇଯାଏ। ଠିକ ସେଇଆ, ଯଦି ଧନଟା ଆମେ ଜମେଇକି ରଖିବା, କାରବାର ନ କରିବା, ତାହେଲେ ଧନଟା ହେଇଯିବ ଦୂଷିତ। ଦୂଷିତ ହେଲେ କଣ ହବ ନା ଆଗାମୀ ପିଢିର ବୁଦ୍ଧିଟାକୁ ବିକୃତ କରିଦବ। ଦର୍ଶକ ବନ୍ଧୁ, ଛୋଟ ଛୁଆ ସିଏ କଣ ଜାଣେ, କିନ୍ତୁ ଆମେମାନେ ଦେଖୁଛନ୍ତି ଏମିତି ଅଧିକାଂଶ ପରିବାର ଭିତରେ ଅଛି ଗୋଟେ ଛୁଆ 22 ବର୍ଷ ଅଛି, ମାକୁ ପଚାରିବ କଣ ଇଏ 22 ବର୍ଷର ଛୁଆ, ତମେ କଣ ଖାଇବାକୁ ଦଉଛ, ତମେ କଣ ଲୁଗା ପିନ୍ଧିବାକୁ ଦଉଛ? ନା ଓ ଇଏ 10 ବର୍ଷ ପଛରେ ଚାଲୁଛି, ମା କହିବ। ମାନେ 22 ବର୍ଷ କିନ୍ତୁ 12 ବର୍ଷର ଛୁଆ ଭଳିଆ, 8 ବର୍ଷର ଛୁଆ ଭଳିଆ ବୁଦ୍ଧି। କାହିଁକି ଏମିତି ହୁଏ? ମନେ ରଖିବେ, ଯଦି ଦାନ କରୁଥାନ୍ତା ନା ତାହେଲେ ଏମିତି ହେଇନଥାନ୍ତା। ଧନ ଦୂଷିତ ହବନି। ଧନ ଦୂଷିତ ହେଲେ ଆଗାମୀ ପିଢିର ବୁଦ୍ଧିଟାକୁ ବିକୃତ କରିଦବ ନିଶ୍ଚିତ। ତେଣୁ ନା ଦାନ କରନ୍ତୁ, ଦାନ ଧର୍ମାନ। ବ୍ୟାସ ସେଇଥିପାଇଁ କହିଲେ, ଭଗବାନ ବ୍ୟାସ, ଆମେ ସାଧୁମାନଙ୍କ କଥା ମାନିଲେ ମଙ୍ଗଳ ଆଜ୍ଞା, ତାଙ୍କ ବାଣୀକି ପାଳନ କଲେ ମଙ୍ଗଳ। ଆଜିର ଅନୁଚିନ୍ତା, ଆପଣମାନେ ବାପାଙ୍କର ମାଙ୍କର ଶ୍ରାଦ୍ଧ ଗୟା ତୀର୍ଥରେ ଦଉଛନ୍ତି। ସେଠି ଶ୍ରାଦ୍ଧ ଦେଲେ, ପିଣ୍ଡ ଦେଲେ ବାପା ମାଙ୍କର ଆତ୍ମା ମୋକ୍ଷ ପାଏ, ଶାନ୍ତି ପାଏ। ଠିକ ଅଛି, କିନ୍ତୁ ପିଣ୍ଡ ଦେବେ ଯେ କେବେ ଦେବେ ମନେ ରଖନ୍ତୁ। ପିଣ୍ଡ ଦେବା ପାଇଁ ମାଘ ମାସ ଏବଂ ଚୈତ୍ର ମାସ ଏବଂ ମଳ ମାସ, ଯୋଉ ମାସରେ ମଳ ମାସ ପଡ଼େ ବାସ୍। କିନ୍ତୁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଯଦି ପିଣ୍ଡ ଦିଅନ୍ତି, ପିତୃପୁରୁଷ ଶୀଘ୍ର ପାଆନ୍ତି ଏବଂ ସନ୍ତୁଷ୍ଟ ହୁଅନ୍ତି। ଏହି ସମୟରେ